ଟୋକିଓ ଅଲମ୍ପିକ 2020 ପୁରୁଷ ବର୍ଗ ତୀରନ୍ଦାଜରେ କ୍ୱାର୍ଟର ଫାଇନାଲରେ ନିରାଶ କଲେ ଅତନୁ ଦାସ। ଜାପାନର ଟାକାହରୁ ଫୁର୍କାୱାଙ୍କ 6-4 ଅତନୁ ପରାସ୍ତ କରିଛନ୍ତି। ସେପଟେ ବକ୍ସିଂ ରିଙ୍ଗରୁ ମଧ୍ୟ ନିରାଶଜନକ ଖବର ଆସିଛି। 48-52 kg ପୁରୁଷ ବର୍ଗର ବକ୍ସିଂ ଇଭେଣ୍ଟରେ ହାରିଲେ ଭାରତୀୟ ବକ୍ସର ଅମିତ ପୋଙ୍ଗଲ। କଲମ୍ବିଆର ବକ୍ସର ୱାଇଏଚ୍ ମାର୍ଟିନେଜ୍ଙ୍କ ଠାରୁ 4-1 ହାରିଲେ ଅମିତ। ସେପଟେ ଫାଇନାଲ ପାଇଁ କ୍ୱାଲିଫାଏ କଲେ ମହିଳା ଡିସ୍କସ୍ ଥ୍ରୋ ଖେଳାଳି କଲମ୍ପ୍ରୀତ କୌର। ଫାଇନାଲ ପାଇଁ ଦିଆଯାଇଥିବା 64 ମିଟର ଟଚ୍ କରିବା ସହ ମହିଳା ଡିସ୍କସ୍ ଥ୍ରୋ ଫାଇନାଲ ପାଇଁ କ୍ୱାଲିଫାଏ କରିଛନ୍ତି କମଲପ୍ରୀତ। ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଶାନ୍ତ। ସୁଶାନ୍ତଙ୍କୁ କିଛି ଅପଡେଟ୍ ଆସୁଛି ଅଲମ୍ପିକ ନେଇ? ଦେଖନ୍ତୁ ଚିନ୍ମୟୀ, ଆପଣ ଯୋଉ କଥା କହୁଥିଲେ, ଭାରତକୁ ଯଦି ଦେଖିବା, ଆଜି ଦିନର ଅଲମ୍ପିକ ଆରମ୍ଭ ସେତେଟା ଖାସ ରହିନି। ଆପଣ ପ୍ରଥମ କଥା ଦେଖନ୍ତୁ, ପୁରୁଷ ବର୍ଗ ତୀରନ୍ଦାଜ କଥା ଦେଖନ୍ତୁ, ଯିଏ ଅତନୁ ଦାସ ରହିଛନ୍ତି, ଯିଏକି ରାଉଣ୍ଡ 16 2 ଥର ଅଲମ୍ପିକ ମେଡାଲ ବିଜେତା ଦକ୍ଷିଣ କୋରିଆର ତୀରନ୍ଦାଜକୁ ହରାଇକି ଯେତେବେଳେ କ୍ୱାର୍ଟର ଫାଇନାଲକୁ ଆସିଥିଲେ, ଆମେ ଗୋଟେ ତାଙ୍କ ଉପରେ ଆଶା ପ୍ରକଟ କରିଥିଲେ। କାହିଁକି ନା ଜଣେ ଯଦି ଖେଳାଳି 2-2 ଥର ଯୋଉ ଯିଏ ଅଲମ୍ପିକର ମେଡାଲ ବିଜେତା ତାଙ୍କୁ ହରାଇକି ଆସୁଛନ୍ତି, ନିହାତି ଭାବେ ତାଙ୍କ ପାଖରେ କିଛିଟା ଗୋଟେ ସେଇଭଳି କିଛି ଅଛି ଯାହାଫଳରେ ଭାରତକୁ ଆଉ ଗୋଟେ ମେଡାଲ ଦେବେ ବୋଲି ଆମେ ମଧ୍ୟ ଆଶା କରୁଥିଲୁ। କିନ୍ତୁ ଯାହାକି ପୁଣି ଆଉ ଥରେ ଅତନୁ ଦାସ ନିରାଶ କରିଛନ୍ତି, ଏବଂ ଯାହାକି ଆମ ପାଖରେ ସୂଚନା ରହିଛି, କ୍ୱାର୍ଟର ଫାଇନାଲରେ ଜାପାନର ଟାକାହରୁ ଫୁର୍କାୱାଙ୍କ ଠାରୁ ସେ 6-4 ପରାସ୍ତ ହୋଇଛନ୍ତି। ଆପଣ ଦେଖିଥିବେ, ଯଦି ଏଇ ମ୍ୟାଚର ସମ୍ପୂର୍ଣ୍ଣ ସେଟ୍ ଗୁଡିକ ଯଦି ଦେଖିବେ, ପାଖାପାଖି କହିବାକୁ ଗଲେ ଜାପାନର ଯିଏ ରହିଥିଲେ ଟାକାହରୁ, ସେ ସବୁଠି ଡୋମିନେଟ୍ କରୁଥିଲେ ଏବଂ ସବୁବେଳେ ଅତନୁଙ୍କ ଠାରେ ହେଭି ରହୁଥିଲେ। ଅନ୍ୟ ପକ୍ଷରେ ବକ୍ସିଂ ରିଙ୍ଗରୁ ମଧ୍ୟ ଗୋଟେ ଯୋଉ ନିରାଶ ଖବର ଆସିଛି, ଭାରତର ନମ୍ବର ୱାନ୍ ବକ୍ସର ଯିଏକି ଅମିତ ପୋଙ୍ଗଲ ଯାହାଙ୍କ ଠାରୁ ଭାରତ ବହୁତ କିଛି ଆଶା କରିଥିଲା। ଆପଣ ଜାଣିଛନ୍ତି, ଦୁଇ ଜଣ ପୁରୁଷ ବକ୍ସର ଯିଏକି ଅମିତ କୌଶିକଙ୍କ କଥା କହିବା କିମ୍ବା ବିଶାଲ କିଶାନ କୁମାରଙ୍କ କଥା କହିବା, ଯେତେବେଳେ ଉଭୟ କଟି ଯାଇଛନ୍ତି, ଯେତେବେଳେ ଅଲମ୍ପିକର ଅଭିଯାନ ଉଭୟଙ୍କର ସରିଯାଇଛି, ତେବେ ଅମିତ ପୋଙ୍ଗଲଙ୍କ ଠାରୁ ଆମେ ମଧ୍ୟ କିଛି ଗୋଟେ ମେଡାଲ ଆଶା କରିଲୁ। ସେ ଯୋଉଭଳି ଭାବେ ଆଜି ନିରାଶ କରିଛନ୍ତି, ନିଶ୍ଚିତ ଭାବରେ ସୁଶାନ୍ତ, କିନ୍ତୁ ୟା ଭିତରେ କମଲପ୍ରିନ୍ତ କିନ୍ତୁ ଗୋଟେ ନୂଆ ଆଶା ସଞ୍ଚାର କରିଛନ୍ତି ଆଉ ଗୋଟେ ପଦକ ପାଇଁ। ଯେବେ କମଲପ୍ରୀତ କୌରଙ୍କ କଥା କହିବା, କିଛିଦିନ ତଳେ ଯୋଉଟା କି ପଟିଆଲାରେ ହେଇଥିଲା ଇଣ୍ଡିଆନ ଗ୍ରାପିରେ, ସେ 66 ମିଟର ଫିଙ୍ଗିଥିଲେ, 66 ମିଟର ଡିସ୍କସ୍ ଥ୍ରୋ ଫିଙ୍ଗି ଗୋଟେ ପ୍ରକାର ରେକର୍ଡ ହାସଲ କରିଥିଲେ, ଏବଂ 65 ମିଟର ଯୋଉଟା କି କୌଣସି ଭାରତୀୟ ମହିଳା କେବେ ବି ଟଚ୍ କରିନଥିଲେ, କିନ୍ତୁ ସେ 65ରୁ ଉର୍ଦ୍ଧ୍ୱ 66 ଫିଙ୍ଗିଥିଲେ। କିନ୍ତୁ ବର୍ତ୍ତମାନ ଯଦି କହିବା, ଯୋଉ ଅଲମ୍ପିକର ଫାଇନାଲ କ୍ୱାଲିଫାଇ ପାଇଁ 64 ମିଟର ଧାର୍ଯ୍ୟ କରାଯାଇଥିଲା, ଯୋଉଟା କି ସେ କ୍ୱାଲିଫାଏ କରି ସିଧାସଳଖ ଭାବେ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଫାଇନାଲ ମ୍ୟାଚ ଅଗଷ୍ଟ 2 ତାରିଖରେ ଅନୁଷ୍ଠିତ ହେବ। ଅନ୍ୟ ପକ୍ଷରେ ଆଉ ଜଣେ ଭାରତର ଯୋଉ ଡିସ୍କସ୍ ଥ୍ରୋ ଖେଳାଳି ଥିଲେ ସୀମା ପୁନିଆ, ତାଙ୍କ ଠାରେ ମଧ୍ୟ ଆଶା କରାଯାଉଥିଲା, କାହିଁକି ନା ସିଏ ବି ମଧ୍ୟ ଯୋଉ ପଟିଆଲାରେ ଯୋଉ ଇଣ୍ଡିଆନ ଗ୍ରାପି ହେଇଥିଲା ସେଥିରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ, ମାତ୍ର ସିଏ ମଧ୍ୟ କ୍ୱାଲିଫାଏ କରିବାରେ ବିଫଳ ହେଇଛନ୍ତି ଏବଂ 60 ମିଟର କେବଳ ସେ କ୍ରସ୍ କରିପାରିଛନ୍ତି। ସେହିଭଳି ସୁଟିଂର କଥା କହିବା, ସୁଟିଂରେ ମଧ୍ୟ ପୁଣି ଥରେ ନିରାଶା ଜାରି ରହିଛି। ଆପଣ 10 ମିଟରରେ ଟିମ୍ ଇଭେଣ୍ଟ କଥା କହିବା, ବ୍ୟକ୍ତିଗତ ଇଭେଣ୍ଟ କଥା କହିବା, ସମସ୍ତ ମହିଳା ଏବଂ ପୁରୁଷ ନିରାଶ କରିଥିଲେ। ସେହିଭଳି 25 ମିଟରରେ ମଧ୍ୟ ଯୋଉଭଳି ସମାନ ଦଶା ମିଳିଥିଲା, ସେହିଭଳି ଭାବେ 50 ମିଟରରେ ମଧ୍ୟ ସେହିଭଳି ସମାନ ଦଶା ଦେଖିବାକୁ ମିଳୁଛି। ଆଜି ମଧ୍ୟ ଅଞ୍ଜୁମ ଆଉ ତେଜସ୍ୱିନୀ, ସେ ମଧ୍ୟ କହିବାକୁ ଗଲେ ମହିଳା ବର୍ଗର ଯୋଉ 50 ମିଟର ସୁଟିଂରେ ସେଥିରେ ମଧ୍ୟ ଆଶାନୁରୂପ ପ୍ରଦର୍ଶନ କରିବାରେ ବିଫଳ ହୋଇଛନ୍ତି। ଆଉ ଗୋଟେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଯୋଉଟା କି ଭାରତୀୟ ପୁରୁଷ ହକି ଦଳ ଦେଖିପାରୁଥିବେ, ଯୋଉଭଳି ଭାବେ ପ୍ରଦର୍ଶନ କରି କ୍ୱାର୍ଟର ଫାଇନାଲରେ ପହଞ୍ଚିଥିଲା, ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ମିଳୁଛି, ଆସନ୍ତାକାଲି ଗ୍ରେଟ୍ ବ୍ରିଟେନକୁ ଏହି କ୍ୱାର୍ଟର ଫାଇନାଲ ମ୍ୟାଚରେ ଭାରତୀୟ ପୁରୁଷ ହକି ଦଳ ଭେଟିବାକୁ ଯାଉଛି। ନିଶ୍ଚିତ ଭାବେ ଆଶା କରିବା ଭାରତୀୟ ପୁରୁଷ ହକି ଦଳ ଏହି କ୍ୱାର୍ଟର ଫାଇନାଲ ଜିତି ସେମିଫାଇନାଲରେ ପ୍ରବେଶ କରୁ ଏବଂ ଭାରତ ପାଇଁ ଆଉ ଗୋଟେ ଅଲମ୍ପିକ ମେଡାଲ ପକ୍କା କରୁ। ନିଶ୍ଚିତ ଭାବରେ ସୁଶାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।